ସମ୍ବଲପୁରରେ ବିଶାଳ ଜନସଭାରେ ଉଦ୍ବୋଧନ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାରେ 20 ଲୋକସଭା ସିଟ୍ ଜିତିବା, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ନେଇ କଲେ ଆହ୍ୱାନ। ସାରା ଦେଶରେ ମୋଦି ମାହୋଲ, ଓଡ଼ିଶାରେ ବି ହୋଇଛି। ଓଡ଼ିଶା ଲୋକ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ। ଓଡ଼ିଶାର ଭାଷା ସଂସ୍କୃତି ଗୌରବ ପାଇଁ ମୋଦି ସରକାର ବନିବା ଦରକାର। ଏଠାକାର ସରକାର ବିକାଶକୁ ଲୋକଙ୍କଠାରୁ ଦୂରେଇ ରଖିଛନ୍ତି। ନବୀନ ସରକାରଙ୍କୁ ଓପାଡ଼ି ଫିଙ୍ଗନ୍ତୁ। ସବୁ ଥାଇକି ସମ୍ବିତଠାରୁ ଦୂରରେ ରହିଛି ଓଡ଼ିଶା। ଅଫିସରଙ୍କ ମାଧ୍ୟମରେ ଭ୍ରଷ୍ଟାଚାର ଚାଲିଛି ବୋଲି ଶ୍ରୀ ଶାହା ଅଭିଯୋଗ କରିଛନ୍ତି। ଆସନ୍ତା 4 ଦିନ ଚଳିବ ଓଡ଼ିଶା। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 43.6 ଡିଗ୍ରୀ ରେକର୍ଡ ହୋଇଛି। ଅତି ସାଂଘାତିକ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଘର ଉପରେ ଉଡ଼ିଲା ଜୋନ୍ଟି ବିଦ୍ୟୁତ ଟାୱାରରେ ପିଟି ହୋଇ ତଳେ ଖସି ପଡ଼ିଥିଲା। କିଏ କଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏହି ଜୋନ୍ ଉଡ଼ାଇଥିଲା ତାହା ଜଣାପଡ଼ିନି। ଝାରସୁଗୁଡ଼ା ପୋଲିସ ଜୋନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ବୌଦ୍ଧରେ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ନକ୍ସଲ। ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଟଳି ପଡ଼ିଲେ 2 ନକ୍ସଲ। କଣ୍ଟାମାଲ ଥାନା ପଡ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଆଜି ସକାଳେ ଏହି ଅପରେସନ ହୋଇଥିଲା। କିଛିଦିନ ପୂର୍ବେ ଛତିଶଗଡ଼ରେ ହୋଇଥିବା ବଡ଼ ଧରଣର କମ୍ବିଂ ଅପରେସନରେ 29 ନକ୍ସଲ ସଫା ହୋଇଥିଲେ। ବିଜେଡି କାର୍ଯ୍ୟାଳୟରେ ସୁର, ସୁରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଜଟଣରେ ଥିବା ବିଜେଡି କାର୍ଯ୍ୟାଳୟରେ ସୁରଙ୍କ ଫଟୋ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିକେ ପାଞ୍ଚାଲଙ୍କ ମଝିରେ ସୁରଙ୍କ ଫଟୋ ରହିଛି। ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଲେ ପୂର୍ବତନ ହକି ଖେଳାଳି ପ୍ରବୋଧ ବିକି। ଟିକେଟ କଟିବା ପରେ ନିକଟରେ କଂଗ୍ରେସରୁ ସେ ଦେଇଥିଲେ ଇସ୍ତଫା। ତଳସରା ବିଧାନସଭା ଆସନ ପାଇଁ ପ୍ରଥମେ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା, ପରେ ତାଙ୍କ ଟିକେଟ କଟିଥିଲା। ଆଜି ଅମିତ ଶାହଙ୍କ ଗସ୍ତ ସମୟରେ ସେ ବିଜେପି ଶିବିରରେ ସାମିଲ ହୋଇ ପଦ୍ମ ଧରିଛନ୍ତି। ଜଙ୍ଗଲ ନିଆଁ ନେଇ ଚିନ୍ତା, ସେମିପାଲରେ ଲାଗିଲା 370 ଡିଗ୍ରୀ ଏଆଇ କ୍ୟାମେରା। 6ଟି ଟାୱାରରେ ଲଗାଯାଇଛି କ୍ୟାମେରା। ଧୂଆଁ ଉଠିବା ମାତ୍ରେ ସମ୍ପୃକ୍ତ ସ୍ଥାନକୁ ଜୁମ୍ କରି ଭିଡିଓ କରିବା ସହ ଲୋକେସନ ଜଣାଇବ ଏହି କ୍ୟାମେରା। ଏନେଇ ସୂଚନା ଦେଲେ ବନ୍ୟପାଣି ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ।